ବର୍ତ୍ତମାନ ଚାଲିଛି ଅନଲାଇନରେ ଆମର ରାକେଶ ବାବୁ କଥାବାର୍ତ୍ତା। ରାକେଶ ବାବୁ କହୁଛନ୍ତି ଏଇଟା ଏଇ ହେଉଛି ଗୁଡ଼ ଦେଖନ୍ତି ଭଲ ଲାଗି। ଇଏ ହେଉଛି ଆମର ସୁଜି କ୍ଷୀରି ଚାମୁଚା ଖଡ଼ିକା ପଇଛି ଦେଖୁଛନ୍ତି। ମୁଢ଼ି ଚାଖଣ ଦେଖନ୍ତୁ ମୁଢ଼ି ଚାଖଣଟା ମୁଁ ଟିକେ ଭଲ ଲାଗି ଲାଇଟ୍ ଦେଖଉଛି ଆପଣ ଦେଖନ୍ତୁ। ଆମର ସେପଟେ ବି ଚାଲିଛି ଆମର ପଖାଳ ଭାତ ରୋଷେଇ। ସିଏ ଦେଖିଦିଅନ୍ତୁ ଆମର ଗ୍ୟାସ୍ ଘରେ ବନ୍ଦ ହେଇଗଲାଣି ବୋଧେ। ହଁ এইটা হচ্ছে আমার অফিস। କ୍ଷୀରରେ ଚାଲିଛି ମୁଢ଼ି ପକା ଆସନ୍ତୁ କ୍ଷୀରରେ ଚାଲିଛି ମୁଢ଼ି ପକା। मते काने तो मागिला दो तो कोई दे बोली की दे तो दो काई छाने उठा ना दो दो छाने गोटे दे डाले खाई हो बाबा ना बोले ये चले बाबा खाई नहीं दे ମୋର ଅଛି ଯେ ଆଦେହରେ ଅଛି ତାକୁ ବି କାଟିକି ଥୋଇଦେବି। କୋଉଗୁଡ଼ା କହୁଛୁ କହିଯା ସିଷ୍ଟମ ସବୁ ରଖିବି। ବାଲି ଏଗୁଡ଼ା ବାଲି ଲାଗିବ ଏଗୁଡ଼ା ଜାଣିଛ। ବହୁତ ଦେଖନ୍ତୁ ଆମର ରାକେଶ ବାବୁ ମାନେ 10 ଦିନ ଖାଇନାହାନ୍ତି ବିକଳକିଆ ବାଗିଆ ଚାଲିଛି। ମାନେ ଖାଇବାଟା ଦେଖନ୍ତୁ ପୁରା ଟକ୍ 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 କରି ପାଟିରେ ପକେଇ ଚାଲିଛନ୍ତି ବିକଳଙ୍କ ଭଳିଆ। ଏ ସାଉଥ୍ ଇଣ୍ଡିଆନ୍ କ୍ଷୀରି ଏଇଟା ଆମର ହେଇଛି ସାଉଥ୍ ଇଣ୍ଡିଆନ୍ ପାଇସ୍ ସୁଜିରେ ବନା ହେଇଛି ସାଉଥ୍ ଇଣ୍ଡିଆନ୍ର। ବର୍ତ୍ତମାନ ଏପଟେ ଦେଖନ୍ତୁ ଆମର ପଖାଳ ଭାତ ଚାଲିଛି ଗରମ ଭାତ ଆମର ଏ ନୂଆ ଡିଜାଇନ୍ ଏ ଦୁବାଇ ଡିଜାଇନ୍ ପଖାଳ ଭାତ ହେବ ଦୁବାଇ ଡିଜାଇନ୍। ଦେଖନ୍ତୁ ଗ୍ୟାସ୍ ହେଲା ଦୁବାଇ ଡିଜାଇନ୍ ପଖାଳ ଭାତ ପାଣି ଗାଳିଲି ବିକଜ ମାଇ ବେଡରୁମ୍। ରଙ୍କ ହେଇ ଖାଇ ଚାଲିଛନ୍ତି ରାକେଶ ବାବୁ ଦେଖନ୍ତୁ। ହାଣ୍ଡି ଖାଲି ହାଣ୍ଡି ଥିଲା ଫୁଲ ଦେଖ କଢ଼େଇ ଥିଲା ଫୁଲ ଏ କଢ଼େଇରେ ବି ଖାଇ ଦେଉଛନ୍ତି ଦେଖୁଛ କଂସା ତାଟିଆ ମାନୁନାହାନ୍ତି। ପାଟିକି ଟିକେ ଦେଖନ୍ତୁ ଦେଖନ୍ତୁ ମାନେ ଜାଗା ନାହିଁ ତାতে ମାଡ଼ି ବସି ପୁରେଇ ଚାଲିଛନ୍ତି। ମାଡ଼ି ବସି ପୁରେଇ ଚାଲିଛନ୍ତି ଦେଖନ୍ତୁ ବାସ୍ ବାପରେ ଆପଣମାନେ ଖାଇ ପଡ଼ିଲେ କମେଣ୍ଟରେ ଜଣେଇବେ। କ'ଣ କଲା ସେ ହାଣ୍ଡି ବି ଖାଲି କରିଦେଲେ ଦେଖ ସେ ପୋଛିକି ଖାଇ ପକଉଛନ୍ତି ଦେଖ ପୋଛିକି। ଏଇ ଲୋକଟା ବର୍ଷେ ହେଲା ଖାଇନି ଦେଖନ୍ତୁ ହାଣ୍ଡି ଫାଣ୍ଡି ପଡ଼େ ଫୋପାଡ଼ି ଗୋଟେ ମୁଢ଼ି ବସ୍ତା।